ଭାରତୀୟ ଜନତା ପାର୍ଟି ବା ବିଜେପି କୁ ପୁରିଲା 41 ବର୍ଷ। ନେତା ଓ କର୍ମୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟକ୍ତି ଅପେକ୍ଷା ଦଳ ବଡ଼ର ଆହ୍ୱାନ ଦେଲେ ମୋଦି। ଭାରତୀୟ ଜନତା ପାର୍ଟି ଆଜି ଏହାର 41ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ବିଜେପି ଆରମ୍ଭରୁ ବିଶ୍ୱାସ କରେ ଯେ ଜଣେ ବ୍ୟକ୍ତି ଅପେକ୍ଷା ଦଳ ବଡ଼ ହୋଇଥାଏ ଏବଂ ଏକ ଦଳ ଅପେକ୍ଷା ଦେଶ ବଡ଼ ହୋଇଥାଏ। କର୍ମୀଙ୍କ ବଳିଦାନ ଏବଂ ସଂକଳ୍ପ ଯୋଗୁଁ ଦଳ ଆଜି ଆଗକୁ ବଢ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ବରିଷ୍ଠ ନେତାଙ୍କ ଅବଦାନ ଉପରେ ମଧ୍ୟ ଆଲୋଚନା କରିଥିଲେ। ସାଥିଓ, ଭାରତୀୟ ଜନତା ପାର୍ଟି କେ ଲିଏ ହମେଶା ୟେ ମନ୍ତ୍ର ରହା ହେ କି ବ୍ୟକ୍ତି ସେ ବଡ଼ା ଦଲ ଔର ଦଲ ସେ ବଡ଼ା ଦେଶ। ୟେ ପରମ୍ପରା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ସେ ଲେକର ଆଜ ତକ ଅନବରତ ଚଲି ଆ ରହି ହେ। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ କେ ବଳିଦାନ କି ଶକ୍ତି ହେ କି ହମ ବୋ ସ୍ୱପ୍ନ ପୁରା କର ପାଏ। ଆର୍ଟିକଲ 370 ହଟାକର କଶ୍ମୀର କୋ ସାୟିଧାନିକ ଅଧିକାର ଦେ ପାଏ। ହମ ସଭି ନେ ଦେଖା ହେ କି କୈସେ ଅଟଲଜୀ ନେ ଏକ ଭୋଟ ସେ ସରକାର ଗିରନା ସ୍ୱୀକାର କର ଲିଆ ଲେକିନ ପାର୍ଟି କେ ଆଦର୍ଶ ସେ ସମଝୌତା ନହିଁ କିଆ। ଆପାତକାଳ ମେ ଲୋକତନ୍ତ୍ର କି ରକ୍ଷା କେ ଲିଏ ହମାରେ କାର୍ଯ୍ୟକର୍ତ୍ତାଓ ନେ କୈସେ କୈସେ କଷ୍ଟ ସହେ। ଲୋକତାନ୍ତ୍ରିକ ନୈତିକତା କେ କୈସେ କୈସେ ଉଦାହରଣ ଦିଏ। ହମାରେ ଦେଶ ମେ ରାଜନୀତିକ ସ୍ୱାର୍ଥ କେ ଲିଏ ଦଳୋଁ କେ ଟୁଟନେ କେ ଅନେକୋଁ ଉଦାହରଣ ହେ ଲେକିନ ଦେଶ ହିତ ମେ ଲୋକତନ୍ତ୍ର କେ ଲିଏ ଦଲ କେ ବିଲୟ କି ଘଟନାଏ ଶାୟଦ ହି କହିଁ ନଜର ମିଲେଗି। ଭାରତୀୟ ଜନସଂଘ ନେ ୟେ କରକେ ଦିଖାୟା ଥା। ଜନସଂଘ ସେ ଲେକର ଅଭି ତକ ୟେ ତପ ୟେ ତପସ୍ୟା ହମାରେ କାର୍ଯ୍ୟକର୍ତ୍ତାଓଁ କେ ଲିଏ ବହୁତ ବଡ଼ି ପ୍ରେରଣା। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ବିଜେପି ପ୍ରତିଷ୍ଠା ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଦଳ 41 ବର୍ଷର ଗୌରବମୟ ଯାତ୍ରାରେ ପାଦ ଥାପିଛି। ସେବା ଏବଂ ନିଷ୍ଠା ସହିତ ଏକ ଦଳ କିପରି କାର୍ଯ୍ୟ କରେ 41 ବର୍ଷ ଧରି ସମୟ ଏହାର ସାକ୍ଷୀ ଅଛି। ଆମ ଦେଶରେ ରାଜନୈତିକ ସ୍ୱାର୍ଥ ପାଇଁ ଦଳ ଭାଙ୍ଗିବାର ଅନେକ ଉଦାହରଣ ଅଛି, କିନ୍ତୁ ଦେଶର ସ୍ୱାର୍ଥ ପାଇଁ ଗଣତନ୍ତ୍ର ପାଇଁ ଦଳ ମିଶ୍ରଣର କୌଣସି ଘଟଣା ଦେଖିବାକୁ ମିଳିବ ନାହିଁ। ଭାରତୀୟ ଜନତା ପାର୍ଟି ଏହା କରି ଦେଖାଇଛି। अंग्रेजी में कहावत होती है टिप ऑफ द आइसबर्ग। हमारी पार्टी में भी एक टिप ऑफ द आइसबर्ग है। ये अखबारों में टीवी पर दिखता है लेकिन इनकी संख्या बहुत ज्यादा नहीं है, लेकिन एक बहुत बड़ी संख्या जो नजर नहीं आती है भाजपा के उन कार्यकर्ताओं की है जो आम तौर पर दिखाई नहीं देती हैं लेकिन वो जमीन पर रह करके काम करती है। ये भाजपा को ताकत देते हैं, जनता के बीच काम करते हुए संगठन की शक्ति को और बढ़ाते हैं। अपने जीवन से, अपने आचरण से, अपने प्रयासों से वो जनता का दिल जीतने का काम अविरत करते रहते हैं। इन्हीं के प्रयासों से आज भाजपा दुनिया की सबसे बड़ी पार्टी है। सेपटे बीजेपी रो प्रतिष्ठा दिवस उपलक्षे दलर अध्यक्ष जेपी नड्डा कार्यकर्ता को अभिनंदन जणाइचंती। बीजेपी राष्ट्रीय अध्यक्ष जेपी नड्डा ट्वीट करी कहिचंती बीजेपी स्थापना दिवस अवसर रे संगठनर समस्त महापुरुष मानकु नमन करूछि, ଯେଉଁମାନେ ନିଜର ସର୍ବସ୍ୱ ଅର୍ପଣ କରି ଦଳକୁ ଏକ ବୈଭବ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ବିଜେପି ଏକ ଏଭଳି ସଂଗଠନ ଯାହାର ସଦସ୍ୟମାନଙ୍କ ପାଇଁ ପାର୍ଟି ହିଁ ପରିବାର।
कोटि कोटि कार्यकर्ताक तपस्या एवं निरंतर प्रयास जोगु संगठनर विकास संभव हो पारिछि। प्रधानमंत्री मोदी संकल्पित नुआ भारत गठनर दिगरे सबका साथ सबका विकास सबका विश्वास मूलमंत्र हेबा आवश्यक। सेहिपरि केन्द्र पेट्रोलियम एवं इस्पात मंत्री धर्मेन्द्र प्रधान अभिनंदन जणाइछन्ति। ट्वीट करि धर्मेन्द्र लेखिछन्ति, पंडित दीनदयाल उपाध्याय एवं डॉक्टर श्यामा प्रसाद मुखर्जी भली महापुरुषों बलिदान राष्ट्रवादी सिद्धांत अंत्योदय भली विचार एवं सेवा ही संगठन माध्यम राष्ट्रहित बीजेपी निजर सर्वस्व अर्पण करिछि। सबका साथ सबका विकास सबका विश्वास मूलमंत्र माध्यम बीजेपी आज जनकल्याण एवं आत्मनिर्भर भारत गठन दिगरे निरंतर कार्यरत। 1980 मसीहारे भारतीय जनता पार्टी प्रतिष्ठा करा जायथिला। एही नूतन दल 1951 मसीहारे श्यामा प्रसाद मुखर्जी द्वारा प्रतिष्ठित भारतीय जनसंघ रु आरंभ होइथिला। 1977 रे जरूरीकालीन घोषणा परे जनसंघ अन्यान्य दल सह मिसी जनता पार्टी आरंभ होइथिला। 1980 रे जनता दल विलोप हो भारतीय जनता पार्टी भीति प्रस्तर स्थापन कर जायथिला। ब्यूरो रिपोर्ट, अर्गस न्यूज।